ଏନ୍ଏନ୍ଏସ୍ କଳାହାଣ୍ଡି ଜିଲ୍ଲା ପର୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଠାରେ ଜିଲ୍ଲା ସୂଚନା ପ୍ରସାରଣ ଆୟୋଜନରେ ପୋଷଣ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ଚିକିତ୍ସା ଅଧିକାରୀ ସବୁଜ ପତାକା ଦେଖାଇ ଶୁଭ ଉଦ୍ଘାଟନ କରିଥିଲେ। ସର୍ବପ୍ରଥମେ ଅଙ୍ଗନବାଡି କର୍ମୀ, ଆଶାକର୍ମୀ, ଏଏନ୍ଏମ୍, ଅନେକ ସ୍ୱେଚ୍ଛାସେବୀ ଏବଂ କର୍ମଚାରୀମାନେ ସଚେତନତା ବାର୍ତ୍ତାର ସ୍ଲୋଗାନ ଦେଇ ଗ୍ରାମ ପରିକ୍ରମା କରିଥିଲେ। ଏହାପରେ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଧର୍ମଗଡ଼ ବିଧାୟକ ମୌସୁମୀ ବାଗ ନିଜ ଅଭିଭାଷଣ ମାଧ୍ୟମରେ କୁପୋଷଣ କେବଳ ସଚେତନତା ଅଭାବରୁ ଶିକାର ହେଉଥିବା ବେଳେ ଉଦ୍ୟମ ବଳରେ ରୋକାଯାଇ ପାରିବ ବୋଲି କହିଥିଲେ। କାର୍ଯ୍ୟକ୍ରମକୁ ଆୟୋଜକ ଜିଲ୍ଲା ସୂଚନା ପ୍ରସାରଣ କ୍ଷେତ୍ରୀୟ ଜନସମ୍ପର୍କ ଅଧିକାରୀ ବିଷ୍ଣୁ ଚରଣ ସାହୁ ପରିଚାଳନା କରିଥିବା ବେଳେ ଧର୍ମଗଡ଼ ବ୍ଲକ ଅଧ୍ୟକ୍ଷ ବଳରାମ ପୂଜାରୀ, ବିଇ କିଶୋର ପଟ୍ଟନାୟକ, ବିପିଓ ଦୀପକ କୁମାର ବେହେରା ମଞ୍ଚାସୀନ ରହିଥିଲେ। ଧର୍ମଗଡ଼ରୁ ଜ୍ୟୋତିରଞ୍ଜନ ବେମାଲଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଦେବେଇପାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଏଲ୍ଆଣ୍ଡଟି ପକ୍ଷରୁ 24 ଲକ୍ଷ ଟଙ୍କାର ଚିକିତ୍ସା ସାମଗ୍ରୀ ପ୍ରଦାନ। ସମ୍ବଲପୁର ଜିଲ୍ଲା ମାଝିପାଲି ଦେବେଇପାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଜି ଏଲ୍ଆଣ୍ଡଟି କମ୍ପାନୀ ବହୁରାଷ୍ଟ୍ରୀୟ କମ୍ପାନୀର ସିଏସ୍ଆର୍ ପାଣ୍ଠିରୁ 24 ଲକ୍ଷ ଟଙ୍କାର ବିଭିନ୍ନ ଚିକିତ୍ସା ସାମଗ୍ରୀ ପ୍ରଦାନ କରାଯାଇଛି। ଏହି ଅବସରରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ରେଙ୍ଗାଲି ନିର୍ବାଚନ ମଣ୍ଡଳୀର ବିଧାୟକ ନାଉରୀ ନାୟକ, ସମ୍ମାନୀୟ ଅତିଥି ଧନକୌଡ଼ା ବିଡିଓ ବସନ୍ତ କୁମାର ହାତୀ, ଅତିରିକ୍ତ ସିଡିଏମ୍ଓ ଡାକ୍ତର ଭରତ ପ୍ରମୁଖ ମିଳିତ ଭାବେ ଫିତା କାଟି ଉତ୍ସବର ଶୁଭ ଉଦ୍ଘାଟନ କରିଥିଲେ। ଉଦ୍ଘାଟନୀ ଉତ୍ସବରେ କମ୍ପାନୀର ଶ୍ରୀ ଲୋଚନ କଠର, ପ୍ରକାଶ ସାହୁ, ଟୁନା ମହାନ୍ତି, ନବୀକରଣ ମ୍ୟାନେଜର ପ୍ରଦୀପ ଚାଟାର୍ଜୀ, ସିଭିଲ ଇଞ୍ଜିନିୟର ସିଦ୍ଧାର୍ଥ ଗୌତମଙ୍କ ସହ କମ୍ପାନୀର ରୁଟ୍ କର୍ମଚାରୀମାନେ ଉପସ୍ଥିତ ଥିଲେ। ଅଞ୍ଚଳର ବିକାଶ ପାଇଁ ସବୁ ସମୟରେ ଏଲ୍ଆଣ୍ଡଟି ଲୋକଙ୍କ ସାଥିରେ ରହି ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତି କରିବ ବୋଲି ପ୍ରୋଜେକ୍ଟ ହେଡ୍ ବାରିକ ପ୍ରକାଶ କରିଥିଲେ। ସମ୍ବଲପୁରରୁ ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ନକଲି ଇନଷ୍ଟିଚ୍ୟୁଟ୍ ଖୋଲି ଛାତ୍ରଛାତ୍ରୀଙ୍କୁ ଠକୁଥିବା ତିନି ଦଲାଲ ଦାନଗଦି ପୋଲିସ ଫାଣ୍ଡିରେ ଅଟକ। ଭଦ୍ରକ ପରେ ଯାଜପୁରରେ ନକଲି ବିଇଡି ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଠାବ କରାଯାଇଛି। ଭଦ୍ରକ ଏବଂ ଯାଜପୁରରେ ନକଲି ଇନଷ୍ଟିଚ୍ୟୁଟ୍ ଖୋଲି ଛାତ୍ରଛାତ୍ରୀଙ୍କୁ ଠକା ଯାଇଥିବା ଅଭିଯୋଗ ହୋଇଛି। ଏଭଳି ଠକାମିର ଶିକାର ହୋଇଛନ୍ତି ଯାଜପୁର, ଭଦ୍ରକ, ଖୋର୍ଦ୍ଧା ଅଞ୍ଚଳର 40ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ। ଦାନଗଦି ଫାଣ୍ଡିରେ ନକଲି ଇନଷ୍ଟିଚ୍ୟୁଟ୍ ଖୋଲି ଛାତ୍ରଛାତ୍ରୀଙ୍କୁ ଠକୁଥିବା ଦଲାଲ ସମେତ 3 ଜଣଙ୍କୁ ଅଟକ ରଖାଯାଇଛି। ନକଲି ଆଡମିଟ୍ କାର୍ଡ ଦେଇ ଟଙ୍କା ନେଇ ଆନ୍ଧ୍ରର ଆଚାର୍ଯ୍ୟ ନାଗାର୍ଜୁନ ବିଶ୍ୱବିଦ୍ୟାଳୟରେ ବିଇଡି କରାଇଦେବା କହି ଛାତ୍ରଛାତ୍ରୀଙ୍କୁ ଠକା ଯାଇଥିବା ଅଭିଯୋଗ ହୋଇଛି। ସମସ୍ତ ଛାତ୍ରଛାତ୍ରୀ ଆନ୍ଧ୍ରର ସମ୍ପୃକ୍ତ ଅଞ୍ଚଳକୁ ଯାଇ ନିରାଶ ହୋଇ ଫେରିବା ବାଟରେ ଯାଜପୁର ପୋଲିସର ସହାୟତା ନେଇଥିଲେ ଛାତ୍ରଛାତ୍ରୀ। ସୁକିନ୍ଦାରୁ ସନ୍ତୋଷ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଆତ୍ମା ପକ୍ଷରୁ କୃଷି ବିଭାଗ କାର୍ଯ୍ୟରତ କର୍ମଚାରୀଙ୍କ ସମୂହ ଛୁଟି। ଆତ୍ମା ପକ୍ଷରୁ କୃଷି ବିଭାଗରେ ବିଭିନ୍ନ ପଦପଦବୀରେ କାମ କରୁଥିବା କର୍ମଚାରୀଙ୍କ ପକ୍ଷରୁ ବିଭିନ୍ନ ଦାବି ନେଇ ସମୂହ ଛୁଟି ନିଆଯାଇଛି। କେବଳ ଭଦ୍ରକରେ ନୁହେଁ, ସମଗ୍ର ଓଡ଼ିଶାରେ କାର୍ଯ୍ୟ କରୁଥିବା କର୍ମଚାରୀମାନେ ସମୂହ ଛୁଟି ନେଇଛନ୍ତି। ଓଡ଼ିଶାରେ 1300ରୁ ଅଧିକ କର୍ମଚାରୀ ଥିବାବେଳେ ଭଦ୍ରକରେ 29 କର୍ମଚାରୀ କାର୍ଯ୍ୟ କରୁଛନ୍ତି। ଏମାନେ ଦୀର୍ଘଦିନ ଧରି ନିଜର କାର୍ଯ୍ୟ ସୁଚାରୁ ରୂପେ ତୁଲାଉଥିବା ବେଳେ ରାଜ୍ୟ ସରକାର ଏମାନଙ୍କୁ ଅବହେଳା କରୁଛନ୍ତି, ଯାହାକୁ ନେଇ ଆଜି କର୍ମଚାରୀମାନେ ସମୂହ ଛୁଟି ନେଇଛନ୍ତି। ଭଦ୍ରକରୁ ସୁଜିତ କୁମାର ପାଣିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ମୁଖ୍ୟମନ୍ତ୍ରୀ ବଲାଙ୍ଗୀର ଗସ୍ତ କରିବା ପୂର୍ବରୁ କ୍ଷେତ୍ର ପରିଦର୍ଶନ କଲେ ପ୍ରଣବ ପ୍ରକାଶ ଦାସ। ଆସନ୍ତାକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ବଲାଙ୍ଗୀର ଜିଲ୍ଲା ଗସ୍ତ ଅବସରରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବା ସହିତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ନୂତନ ସ୍ମାର୍ଟ କାର୍ଡ ବଣ୍ଟନ କରାଯିବାର କାର୍ଯ୍ୟକ୍ରମ ରହିଛି। ଏହି ପରିପ୍ରେକ୍ଷୀରେ ଆଜି ପାଟଣାଗଡ଼ଠାରେ ମାନ୍ୟବର ମନ୍ତ୍ରୀ ତଥା ବଲାଙ୍ଗୀର ଜିଲ୍ଲା ପର୍ଯ୍ୟବେକ୍ଷକ ସୁଶାନ୍ତ ସିଂ ଓ ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ତଥା ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ଏବଂ ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତ ରାୟ କ୍ଷେତ୍ର ପରିଦର୍ଶନ କରିବା ସହିତ ପ୍ରସ୍ତୁତି କାର୍ଯ୍ୟର ସମୀକ୍ଷା କରିଥିଲେ। ତାଙ୍କ ସାଙ୍ଗରେ ପାଟଣାଗଡ଼ ବିଧାୟକ ସରୋଜ ମେହେର ଉପସ୍ଥିତ ଥିଲେ। ରାୟଗଡ଼ାରୁ ଅଶ୍ୱିନୀ ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଗୁଣପୁର ଉପଜିଲ୍ଲାପାଳ ସୋନାଲ ଜେନା ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଆମ୍ବାଦଳା ଗ୍ରାମ ପଞ୍ଚାୟତ ପରିଦର୍ଶନ କରିଛନ୍ତି। ସକାଳ 10ଟାରେ ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚିବା ପରେ ବିଭିନ୍ନ ପ୍ରଶ୍ନ ମାଧ୍ୟମରେ ସେ କାର୍ଯ୍ୟାବଳୀଗୁଡ଼ିକର ତଦାରଖ କରିଥିଲେ। କାର୍ଯ୍ୟ ସମୀକ୍ଷା ରୂପରେ ସେ ନଥିପତ୍ରଗୁଡ଼ିକ ଯାଞ୍ଚ କରିଥିଲେ। ଏହାପରେ ସେ ଚାଉଳ ଏବଂ କିରୋସିନ ବଣ୍ଟନ ପ୍ରକ୍ରିୟାର ସ୍ୱଚ୍ଛତା ନେଇ ମଧ୍ୟ ଯାଞ୍ଚ କରିଥିଲେ। ଏହି ସମୟରେ କିରୋସିନ ଡ୍ରମ୍ଗୁଡ଼ିକ ଖୋଲା ଆକାଶ ତଳେ ପଡ଼ି ରହିଥିବା ଦେଖିବାକୁ ମିଳିଥିଲା। ଉପଜିଲ୍ଲାପାଳ ତାହାକୁ କୋଠରୀ ଭିତରେ ରଖିବାକୁ ନିର୍ଦ୍ଦେଶ ଦେବା ସହ ଅଭିଯୋଗ ଶୁଣାଣିରେ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ଉପସ୍ଥାପନ ହୋଇଥିଲା। ମୁନିଗୁଡ଼ାରୁ ଦକ୍ଷ ବାତ୍ରାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ମଣିଷ ଓ ପଶୁମାନଙ୍କ ଭିତରେ ଥିବା ଅନାବିଳ ସ୍ନେହ ସମ୍ପର୍କର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଭଦ୍ରକ ଚରମ୍ପା ବଜାରରେ। ଏଠାକାର ଦୋକାନୀମାନେ 13 ବର୍ଷ ତଳେ ଏକ କୁକୁର ଛୁଆକୁ ପାଇ ଅତି ଯତ୍ନର ସହିତ ବାଳିଥିଲେ। କେହି ତାକୁ ଚମ୍ପି ଡାକୁଥିଲେ ତ ଆଉ କେହି ତାକୁ ଝୁମୁରି ଡାକୁଥିଲେ। କିନ୍ତୁ ଚମ୍ପିର ଗତ ଗଣେଶ ପୂଜା ଦିନ ମୃତ୍ୟୁ ହୋଇଛି। ଆଜି ଚମ୍ପିର ଏକାଦଶାହ ଉପଲକ୍ଷେ ତାର ଆତ୍ମାର ସଦ୍ଗତି ପାଇଁ ସ୍ଥାନୀୟ ବ୍ୟବସାୟୀ ଓ ସ୍ଥାନୀୟ ଲୋକଙ୍କ ମିଳିତ ସହଯୋଗରେ ଏକାଦଶାହ ପାଳିତ ହୋଇଯାଇଛି। ଏଥିରେ ଚମ୍ପିର ଫଟୋରେ ଫୁଲ ଚଢ଼ାଇବା ସହିତ ଦୋକାନୀମାନଙ୍କର ମିଳିତ ସହଯୋଗରେ ଲୋକଙ୍କ ପାଇଁ ଭୋଜିର ମଧ୍ୟ ଆୟୋଜନ କରାଯାଇଥିଲା। ଚମ୍ପି ଆର ଜନ୍ମରେ ମଣିଷ ଜନ୍ମ ପାଉ ବୋଲି ବ୍ୟବସାୟୀମାନେ କାମନା କରିଛନ୍ତି। ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।